କେଉଡେଲ ବାବାଙ୍କର କେଉଡେଲ ବାବାଙ୍କର আবে কাকা সবি ও କେଉଡେଲ ବାବାଙ୍କର ଜୟ ହଉ। ବାବା ମୁଁ ସକାଳୁ ଉଠି ପାରୁନି। ଏ ହାତ ରେଖା କହୁଛି ଆସନ୍ତା 10 ବର୍ଷ ପର୍ଯ୍ୟନ୍ତ ସକାଳୁ ଆଉ ସୂର୍ଯ୍ୟ ଉଦୟ ଦେଖିପାରିବୁନି। ବାବା କିଛି ଗୋଟେ ପ୍ରତିକାର କରନ୍ତୁ। ପ୍ରତିକାର ଟିକେ କରିଦେବି ଯେ ଟିକେ କୁଣ୍ଡା ମୋର ହେଲା ହେଲା ଆଉ ବାବା ସ୍କେବିଡଲ ଆଣିଛୁ ନା ବାବା ଗଲାବେଳେ 5 ଡବା ସ୍କେବିଡଲ ଆଣିକି ମତେ ଦବୁ ହେଲା। ବାବା ତୁ ଗୋଟେ କଥା କରୁ ତମ ଘର ପାଖରେ ମନ୍ଦିର ଯୋଉ ଥିବ ବଡି ଭୋର 5টাରୁ ଉଠି ଫୁଲ ଚନ୍ଦନ ଦେଇପାରିବୁ ମାତ୍ର 15 ଦିନ ପର୍ଯ୍ୟନ୍ତ। ବାବା ଏତିକି ମୁଁ କରିପାରିଥାନ୍ତି ଆପଣଙ୍କ ପାଖକୁ କାହିଁ ଆଇଲି? କୁଣ୍ଡା କୁଣ୍ଡା କୁଣ୍ଡା